କାଠ ନେଉଛି ଜୀବନ୍ତ ରୂପ। ଖୋଦେଇ କରି ଶିଳ୍ପୀ ଫୁଟାଉଛନ୍ତି ଦେବାଦେବୀଙ୍କ ମୂର୍ତ୍ତି। କାଠରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ପାଇଁ ବେଶ ନାଁ କରିଛନ୍ତି ନିମାପଡ଼ା ବ୍ଲକ ଖଣ୍ଡାୟତ ଗାଁର ଯୁଧିଷ୍ଠିର ମହାରଣା। ଗମ୍ଭାରୀ, ଲିମ୍ବ, ଶାଗୁଆନ, ଆକାଶୀ ଓ ଶିଶୁ କାଠକୁ ସାଇଜ୍ କରି ପ୍ରଥମେ ସେଥିରେ ପେନ୍ସିଲ୍ରେ ଦେବାଦେବୀଙ୍କ ଚିତ୍ର ଆଙ୍କିଥାନ୍ତି ଯୁଧିଷ୍ଠିର। ଏହାପରେ ତାକୁ ଦିଅନ୍ତି ଦେବାଦେବୀଙ୍କ ରୂପ। ଜେଜେ ଆମର ଛୋଟ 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 ମୂର୍ତ୍ତି ଦୋଳରେ ଯେଉଁ ଲାଗେ କରନ୍ତି, ମୁଁ ତାକୁ ଦେଖିକି ବହୁତ ଅନୁପ୍ରାଣିତ ହୋଇଥିଲି। ତା'ପରେ ଯେତେବେଳେ ମୋର ମାଟ୍ରିକ୍ ପରୀକ୍ଷା ସରିଲା, ମୁଁ ପ୍ଲସ୍ ଟୁ କମ୍ପ୍ଲିଟ୍ କଲା ପରେ ଜେଜେବାପା ଆମ ବାପା ହାତରୁ କହିଲେ, ଯାହା ଭୁବନେଶ୍ୱରରେ ଆମର ଯେଉଁ ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ କମ୍ପ୍ଲେକ୍ସ ଅଛି, ଟ୍ରେନିଂ ସେଣ୍ଟର, ସେଠାରେ ମୁଁ ଟ୍ରେନିଂ ନେଲି। ଟ୍ରେନିଂ ହେଲା ପରେ 4 ବର୍ଷ ଟ୍ରେନିଂ ହେଲି। ସାଧାରଣତଃ ଆମର ଲୋକାଲ୍ ମାର୍କେଟ୍ଟାକୁ ଦେଖୁ, ତା'ପରେ ଯେଉଁମାନେ ଜାଣିଛନ୍ତି ଆମର ସୋରୁମ୍ ଯେଉଁ ବାହାରକୁ ଛତିଶଗଡ଼, ରାଉରକେଲା, ତାଲଚେର ବାହାରୁ ଆସୁଛନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ମୋ ସହିତ ସମ୍ପୃକ୍ତ, ସେମାନେ ଦେଖିକରି ଆସନ୍ତି, କାମ ନିଅନ୍ତି ଆଉ। ୟାକୁ କେମିତି କଳାକୁ ବଞ୍ଚେଇ ରଖିବା, ଏଇଟା ହେଲା ଆମର ଆମେ ବାପା ଜେଜେବାପା ଅମଳରୁ ଆମେ ତାକୁ ବାପା ମାଆଙ୍କ ଠାରୁ ଗୋଟେ ପ୍ରେରଣା ଆମକୁ ମିଳିଛି, ଯେଉଁଟାକି ଆମେ କଳାକୁ କେବଳ ବଞ୍ଚେଇ ରଖିଛୁ। କିନ୍ତୁ ଏଥିରେ ଯେ ଆମେ ଖାଲି ପଇସାକୁ ଦେଖିବୁନି, କେମିତି ଏଥିରେ ଗୋଟେ ଠାକୁର ବସିବେ, ବୁଲିବେ, ଲୋକମାନେ ଧରିକିରି ଗୋଟେ ଉତ୍ସାହିତ ହେବେ, ସେମାନଙ୍କର ଧୂଆଁ ଆମକୁ ମିଳିବ, ତେଣୁ ସେ ହିସାବରେ ଚାଲିଛି ଆଉ। 2004 ମାଟ୍ରିକ୍ ପାସ୍ ପରେ ଭୁବନେଶ୍ୱର ଏକ ଅନୁଷ୍ଠାନରୁ କାଠ କାରିଗର ଉପରେ ପ୍ରଶିକ୍ଷଣ ନେଇଥିଲେ ଯୁଧିଷ୍ଠିର ମହାରଣା। ଏହାପରେ କଳାହାଣ୍ଡି ଜିଲ୍ଲାରେ ଏକ ପ୍ରଶିକ୍ଷଣ କେନ୍ଦ୍ରରେ ସରକାରଙ୍କ ପକ୍ଷରୁ ତାଙ୍କୁ ନିଯୁକ୍ତି ମିଳିଥିଲା। ଗୋଟିଏ ମୂର୍ତ୍ତି ତିଆରି ପାଇଁ ତାଙ୍କୁ ପ୍ରାୟ 2 ସପ୍ତାହ ସମୟ ଲାଗୁଥିବା ବେଳେ ଏହାକୁ 10 ରୁ 15 ହଜାର ଟଙ୍କାରେ ବିକ୍ରି କରିଥାନ୍ତି। ଭାଇ ଯେତେବେଳେ ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେଇକି ଗଲେ କଳାହାଣ୍ଡି, ସେତେବେଳେ ମୁଁ ତାଙ୍କ ପାଖରେ ସେଠି ଯାଇ ଟ୍ରେନିଂ ନେଉଥିଲି। ପାରିଶ୍ରମିକ ଦେଖିଲା ବେଳକୁ ଗୋଟେ କାରିଗରର ମୂଲ୍ୟ ତ କେହି ଦେଇପାରିବେନି, କିନ୍ତୁ ଯେଉଁ ଇଚ୍ଛାଶକ୍ତି, ସେ ଇଚ୍ଛାଶକ୍ତି ପାଇଁ ଆମେ ଆଜି ଗୋଟେ କାରିଗରୀ କାମ କରୁଛୁ। ଆଉ ସରକାରଙ୍କ ପ୍ରୋତ୍ସାହନ ଭିତରେ ଦେଖିବାକୁ ଗଲେ ଗୋଟେ କାରିଗର ଯେତିକି ସମୟ ଆଉ ଯେତେ ମେହନତ କରି ଯେଉଁ କାମଟା କରୁଛି, ସେ ପାରିଶ୍ରମିକଟା ମିଳିପାରୁନି ଆଜିକା ମାର୍କେଟରେ। ଆଜ୍ଞା, ଆମ ପଟେ ଯାଇକି ଟ୍ରେନିଂ ଦେଉଥିଲେ, ସେପଟରୁ ଚିହ୍ନା ପରିଚୟ ହୋଇକି ଆମେ ଆସିଛୁ, କିଛି ଶିଖିବା ପାଇଁ ଆସିଛୁ ଆଉ ଶିଖିବାକୁ ଚାହୁଁଛୁ। ସେ ବାବଦ କହିବାକୁ ଗଲେ ଆମେ ବହୁତ ଗର୍ବିତ। ପ୍ରଥମ କଥା ହେଲା ଓଡ଼ିଶାର ଯାହା କଳା ସଂସ୍କୃତି, ପଥର ହେଉ କି କାଠ ହେଉ, ବିଶେଷ କରି କାଠ ହିସାବରେ ଆମେ ଯାହା କହିବା, ଏଠି ସବୁ ପ୍ରକାର ପୁରାତନ କଳାକୁ ବଞ୍ଚେଇ ରଖିବାକୁ ଏହାଙ୍କର ପୁରା ବଂଶ ପରମ୍ପରା ଭାବରେ ଲାଗିଛନ୍ତି ବାପାଙ୍କ ଅମଳରୁ ବି। ଆଉ ପରେ ପିଲାମାନେ ଏତେ ମାନେ ସେ ତା ଦେହରେ ଏତେ ଟ୍ରେଣ୍ଡ ହୋଇଗଲେଣି ଯେ ସେ ଆଉ ନୂଆ ନୂଆ କଳା କେମିତି ତା'ର ପ୍ରସ୍ଫୁଟିତ ହେବ, ଜୀବନ୍ତ ହେବ, ସେ ବାବଦରେ ସେମାନେ ବହୁତ ଚେଷ୍ଟିତ ଆଉ କରି ଦେଖାଉଛନ୍ତି ମଧ୍ୟ। କାଠ ଶିଳ୍ପୀ ଭାବେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୁଧିଷ୍ଠିର ସମ୍ବର୍ଦ୍ଧିତ ହୋଇଛନ୍ତି। ଗୋପ୍ରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।